ସୋରିଷ ଛତୁ ପାଇଁ ଭାଇନାଙ୍କଠୁ ଛତୁ ଆଣିଲୁ। ଛତୁ ଆଳୁ ପିଆଜ କ୍ୟାପ୍ସିକମ୍ ରେଡ଼ି। ତାର କ୍ୟାପ୍ସିକମ୍ କଟା ଚାଲିଛି। ପୁରା ରଡ଼ ହବ ଆଜି, ପୁରା ରଡ଼। ଛତୁକୁ ଆଳୁ ହଳଦୀ ଗୁଳି ହେଇଯାଇଛି। ଆଳୁ ଫଳୁ କ୍ୟାପ୍ସିକମ୍ ପିଆଜ ଟମାଟୋ ଅଦା ରସୁଣ ପେଷ୍ଟ ସବୁ ରେଡ଼ି। ରଡ଼ ଛତୁକୁ ଭଜା ହେଲା। ଛତୁକୁ ଏପଟେ ସୋରିଷ ବାଟି ଚାଲିଛି। ସୋରିଷ ଗ୍ରାଇଣ୍ଡିଂ ରେଡ଼ି ସୋରିଷ ହେଇଗଲା ନାଇଁ। ବଟା ହେଇକି ପୁରା ରେଡ଼ି ହେଇକି ଆଳୁ ଭଜା ହେଇକି ରେଡ଼ି। ପିଆଜ ଛତୁ ଏସବୁ ଭଜାଭଜି ହେଇଯାଇଛି। ସବୁ ସୋରିଷ ପେଷ୍ଟ ଅଦା ରସୁଣ ପେଷ୍ଟ ସବୁ ବଟା ହେଇକି ପୁରା ରେଡ଼ି ହେଇଯାଇଛି। ସୋରିଷ ଛତୁ ପୁରା ଅଲଗା ଏବେ ପ୍ରକାର ଷ୍ଟାର୍ଟ ହବ। କରିବା। ରଡ଼ ଷ୍ଟାଇଲ୍ ଆମର ଜିଗଜାଗ୍ ଷ୍ଟାଇଲ୍ ହବ। ପିଆଜ ପଡ଼ିଗଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ପକେଇ ଦିଅ। ଟମାଟୋ କ୍ୟାପ୍ସିକମ୍ ତାପରେ କଞ୍ଚା ଏସବୁ ଲଙ୍କା ସବୁ ପଡ଼ିଗଲା। ପଡ଼ିଗଲା। କ୍ୟାପ୍ସିକମ୍ ଟମାଟୋ ପିଆଜ ଟିକେ ସୋରିଷ ପକେଇଦେଲି, ତା କଞ୍ଚା ଲଙ୍କା ଭିଡ଼ିଓଟା ପଡ଼ିଗଲା। ରଖିଦେଲି ପଛର। ସୋରିଷ କେତେବେଳେ ପଡ଼ିଗଲା ଟିକେ ଛତୁରେ ଜାଣିହେଲାନି। ଛତୁ ଲାଷ୍ଟକୁ ଟିକେ ପଡ଼ିଗଲା। ଜାଣିହେଲାନି। ଆଜି ତାପରେ କ'ଣ ଇଏ ଭଲ ପଡ଼ିଗଲା। ଲାଗିବ କି ନାହିଁ ଛତୁ ଆମର ସବା ଲାଷ୍ଟରେ ପଡ଼ିଗଲା। ଏବେ ପ୍ରିପେୟାର ହେଇଗଲା ତରକାରୀ। ଏବେ ଖାଇକି ଆମର ସୌମ୍ୟରଞ୍ଜନ ବିଷୟରେ ଟେଷ୍ଟ କରିବେ। ୱାଓ କେମିତି ହେଇଛି, ୱାଓ ପୁରା ରଡ଼ ପୁରା ଡେଲାଙ୍ଗ ଷ୍ଟାଇଲ୍ ରଡ଼ ହେଇଛି। ୱାଓ ଆଉ ଟିକେ ଏକ୍ସପ୍ରେସନ୍ ଦିଅ, ପୁରା ରଡ଼।